ଆସନ୍ତୁ ଜାଣିବା ଆଜି ବର୍ଷା ଭାଉଜଙ୍କର ପ୍ରିୟ ଟୁଙ୍କୁରୁ ଗୋଳ, ତାଙ୍କ ବିଷୟରେ ଆଜି କିଛି ଜାଣିବା। ତାଙ୍କର ଗୋଟେ ନ୍ୟୁଜ୍ ଆସିଛି ଆମ ପାଖକୁ, ତ ଆଜି ଆମେ ଗୋଟେ ଫନି ୱେରେ ଆପଣଙ୍କ ପାଖରେ ପହଞ୍ଚଉଛୁ। ଆସନ୍ତୁ ଶୁଣିବା। ଟୁଙ୍ଗୁରୁ ଭୋଳ ଗିରଫ। ଭୁବନେଶ୍ୱରରୁ 1 କୋଟି ଟଙ୍କାର ଲୁହା ପାଇପ୍ ଚୋରା ଚାଲାଣ ମାମଲାରେ ଟୁଙ୍ଗୁରୁ ଭୋଳ ସମେତ 11 ଜଣ ଗିରଫ ହୋଇଛନ୍ତି। ଆରେ ବାଳ, ଏ ବର୍ଷା ଭାଉଜର ଆଉ ମେଣ୍ଟେନ କରିପାରିଲାନି ବୋଧେ। ଲାଷ୍ଟକୁ ମାଗେ ଚୋରି କଲେ ଲୁହା ଚୋରି। ଆରେ ମାଗେ, 4 କୋଟି, 1 2 ନୁହଁ, 4 କୋଟି। ବର୍ଷା ଭାଉଜ, ଆଉ ତମେ ସମ୍ଭାଳି ପାଇଲନି। ଗଲା ଟୁଙ୍ଗୁରୁ ଭୋଳ ଗାଣ୍ଡି ମରେଇଲା ଜେଲ ଭିତରେ। କୋଉଠି? ଝାଡପଡା। ଝାଡପଡାରେ ଗାଣ୍ଡି ମରେଇଲା। ରାଜ୍ୟ ବାହାରକୁ ଏମାନେ ଲୁହା ପାଇପ୍ ଚାଲାଣ କରୁଥିଲେ। ଟୁଙ୍ଗୁରୁ ନିଜ ଅଟୋରେ ଚୋରା ଲୁହା ପରିବହନ କରୁଥିଲା। ଏହି ଗ୍ୟାଙ୍ଗ ବର୍ଷା ଭାଉଜ, ଯୋଉ ଅଟୋରେ ତମକୁ ଧରିକି ରୋମାନ୍ସ କରୁଥିଲା, ଯୋଉ ଅଟୋ ଧରିକି ତମେ ବୁଲୁଥିଲ, ସେଇ ଅଟୋରେ ଏଇନା ଲୁହା କାରବାର ହଉଛି। ଛାଡ, ଏଇ କଥା ଛାଡ, ଆଗକୁ ଚାଲ, ଦେଖିବା କଣ କହୁଛି ଟୁଙ୍ଗୁରୁ ଭୋଳ। ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଖେଳ କରିବୁ ଭାବୁଥିଲୁ, ଗାଣ୍ଡି ମାରିଲୁ ଝାଡପଡାରେ, ଆଉ ଖେଳ କରିପାରିବୁନୁ। ବର୍ଷା ଭାଉଜ ଏଥର କାକୁଡି, ଗାଜର, ମୂଳା ପୁରେଇକି ତା ଖେଳ ସିଏ କରିବ। ତୁ ଆଉ ବାଣ୍ଡ ଖେଳ କରିବୁ? କରିବି ଖେଳ ଟୁଙ୍ଗୁରୁ ଭୋଳ। ର ଟୁଙ୍ଗୁରୁ ଭୋଳ, ଧରିଛି କଇଁଚି, କାଟିବି ତ କୁନି ପେଳ, ବୁଝିଲୁ କି ରେ ବାଳ? ତ ଭାଇ ମାନେ, ଭିଡିଓଟି ସମ୍ପୂର୍ଣ୍ଣ ତ ଦେଖିଲେ। ଆଉ ଇଏ ବିଆ ଚୋର ଆଉ ଇଏ ବାଣ୍ଡ ଭାଇଆଣି, ଏ ଦି ଜଣ ଏ ମାଗେ। ଆଉ ଆମର କିଛି ମିଡିଆ ଭାଇ ଥିଲେ, ମାଗେ ପୁରା ସେଲିବ୍ରିଟି ବନେଇଦେଲେ, ପୁରା ମାଗେ ଏଇ ଧୂଆଁ କାଢିଲେ। ଏବେ ମାଗେ ଦେଖ, ଟୁଙ୍ଗୁରୁ ଭୋଳ ବାଣ୍ଡ ଆସିକି ଝାଟପଡା ଜେଲରେ ଗାଣ୍ଡି ମରଉଛି ଲୁହା ଚୋରି କରିକି। ବର୍ଷା ଭାଉଜର ଖର୍ଚ୍ଚ ମେଣ୍ଟେନ କରିବାନି, କଣ କରିବା? ତ ଆଜି ଏଥିପାଇଁ, ଆଜି ଲାଷ୍ଟ ଏତିକି। ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। ତ ନମସ୍କାର ଭାଇ ଓ ଭଉଣୀ ମାନେ। ଭିଡିଓଟି ଯଦି ଭଲ ଲାଗିଥିବ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଫଲୋ କର। ମୋ ନୂଆ ଫେସବୁକରୁ ଯଦି ଦେଖୁଛ ଭିଡିଓଟି, ଫେସବୁକକୁ ଫଲୋ କର। Thank you so much. Jay Jagannath.